କୋଠପଦାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ବିଶ୍ୱ କଲ୍ୟାଣ ପାଇଁ ସବୁବେଳେ ବୈଜ୍ଞାନିକମାନଙ୍କର ବଡ଼ ଯୋଗଦାନ ରହିଛି ବୋଲି ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମତବ୍ୟକ୍ତ କରିଛନ୍ତି। କୋଠପଦା ରଘୁନାଥ ନୋଡାଲ ଉଚ୍ଚ ବିଦ୍ୟାପୀଠ ପ୍ରାଙ୍ଗଣରେ ମାହାଙ୍ଗା ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳାକୁ ମନ୍ତ୍ରୀ ଶ୍ରୀ ଜେନା ଉଦ୍ଘାଟନ କରିଥିଲେ। ଶ୍ରୀ ଜେନା କହିଲେ, ବିଜ୍ଞାନ ଆମ ସଭ୍ୟତାର ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସିଛି। ପିଲାମାନଙ୍କୁ ବିଜ୍ଞାନ ପ୍ରତି ଅଧିକ ଆକୃଷ୍ଟ କରାଯିବା ଦିଗରେ ସରକାର ସବୁବେଳେ ଗୁରୁତ୍ୱ ଦେଇଆସୁଛନ୍ତି। ଏହି ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ବୈଜ୍ଞାନିକ ମହେନ୍ଦ୍ର ରାଉତ, ବ୍ଲକ ଶିକ୍ଷା ଅଧିକାରୀ ଚକ୍ରଧର ବେହେରା, block chairman Deepa Mallick, vice chairman Satyanarayan Mohanty, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ବିଜ୍ଞାନ ସଂଯୋଜକ ଅକ୍ଷୟ ନନ୍ଦ, କୁହୁଣ୍ଡା ପଞ୍ଚାୟତର ସରପଞ୍ଚ ନଳିନୀ ପ୍ରଭା ପ୍ରଧାନ, ସମିତି ସଭ୍ୟା ସୁପ୍ରଭା ସାମଲ, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ସାମାଜିକ କର୍ମୀ ଅଖିଳେଶ ମହାନ୍ତି, ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମାହାଙ୍ଗା ବ୍ଲକରେ ଥିବା 37ଟି ଗ୍ରାମ ପଞ୍ଚାୟତରୁ ସମୁଦାୟ 108ଟି ପ୍ରକଳ୍ପ ଏହି ବିଜ୍ଞାନ ମେଳାରେ ପ୍ରଦର୍ଶିତ ହୋଇଥିଲା। ଏହି ବିଜ୍ଞାନ ପ୍ରଦର୍ଶନୀରୁ ଚୟନ ହୋଇଥିବା 5ଟି ଶ୍ରେଷ୍ଠ ପ୍ରକଳ୍ପ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବାକୁ ଯୋଗ୍ୟ ବିବେଚିତ ହୋଇଥିବା ବିଚାରକମାନେ ନିଷ୍ପତ୍ତି ନେଇଥିଲେ। ବିଭିନ୍ନ ବିଦ୍ୟାଳୟରୁ ପହଞ୍ଚିଥିବା 1500ରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ଶିକ୍ଷା ବିଭାଗର କର୍ମଚାରୀ ଏହି ବିଜ୍ଞାନ ମେଳାରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ରଘୁନାଥ ନୋଡାଲ ବିଦ୍ୟାପୀଠର ଶିକ୍ଷକ ପରଶୁରାମ ଦାସ, ଯତୀନ୍ଦ୍ର ଦାସ, ଭାରତ ଭୂଷଣ ଦାସ, ମାଗୁଣୀ ସାମଲ, ରାଜନାଥ ରାଉତ, ସୁଧାଂଶୁ ପାଣି, ଗଣେଶ ବିହାରୀ, ଅଜୟ ନନ୍ଦ, ଦୀପକ ଦାସ, ସୌମ୍ୟରଞ୍ଜନ ଓଝା, ରବୀନ୍ଦ୍ର ପୃଷ୍ଟି, ନିହାର ରଞ୍ଜନ ପଣ୍ଡା, ଅଫସର ତୁଲା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗା ବ୍ଲକର ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ମାହାଙ୍ଗା ସ୍ତରୀୟ ମଣ୍ଡଳ, ମାହାଙ୍ଗା ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଯେଉଁଠିକି ପ୍ରାୟ 108 ଗୋଟି ପ୍ରୋଜେକ୍ଟ ପିଲାମାନେ ବିଭିନ୍ନ ସ୍କୁଲରୁ ମାହାଙ୍ଗା ବ୍ଲକ ଭିତରେ ପିଲାମାନେ ନେଇକି ଆସିଛନ୍ତି ଏବଂ ସମସ୍ତେ ଆଜି ଏ ବିଜ୍ଞାନ ମେଳାରେ ପାର୍ଟିସିପେଟ୍ କରୁଛନ୍ତି। ରାଜ୍ୟ ସରକାର ପିଲାମାନଙ୍କୁ ବିଜ୍ଞାନ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ବିଜ୍ଞାନ ମେଳା, ବିଜ୍ଞାନ ସମ୍ପର୍କୀୟ ଆଲୋଚନା ଚକ୍ର ବିଭିନ୍ନ ଜରିଆରେ ପିଲାମାନଙ୍କ ମନରେ କିପରି ଭାବରେ ବିଜ୍ଞାନର ସମ୍ପର୍କରେ ଚିନ୍ତାଧାରା ଆସିପାରିବ, ତା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରାଯାଉଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମାଜର ମଙ୍ଗଳ ପାଇଁ ବିଜ୍ଞାନର ବହୁ ଆବଶ୍ୟକତା ରହିଛି। ବିଜ୍ଞାନ ପାଇଁ ଆଜି ଆମେ ବହୁତ ଉପକାର ପାଉଛୁ। ଏ ବିଜ୍ଞାନ ଆମ ପିଲାମାନଙ୍କ ମନ ଭିତରେ ସେ ଚିନ୍ତାଧାରା ଦେଇକି ପିଲାମାନେ କେମିତି ଭବିଷ୍ୟତରେ ଜଣେ ଜଣେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିକି ବିଜ୍ଞାନ ସମ୍ପର୍କୀୟ ଜ୍ଞାନ ଆହରଣ କରିପାରିବେ, ତା ପାଇଁ ଆମ ତରଫରୁ ସମସ୍ତ ଉଦ୍ୟମ ରହିଛି। ଆଜି ଏ ବିଜ୍ଞାନ ମେଳା ବହୁତ ସଫଳତା ହାସଲ କରିଛି। ମାହାଙ୍ଗା ବ୍ଲକରେ ଯେଉଁ ଆଜି ବିଜ୍ଞାନ ମେଳା ହେଇଛି, ବହୁତ ସଫଳତାର ସହିତ ଆଜି ହେଇଛି। ସେଥିପାଇଁ ରଘୁନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ଆମ district education officer, block education officer, science supervisor ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।